କହିଲେ ମତେ କହିଲୁ ମତେ କହିଲେ କଣ ପାଇଁ? ହଁ ଆ ଭିଡିଓ କଲ ଲୋକ ଜାଣିବେ ଚିହ୍ନିବେ ନା ଆଉ ନହେଲେ କେମିତି ଚିହ୍ନିବେ? ତମକୁ ତ କେହି ମୁଁ ଭଲଟା ଆଉ କଣ ବାଇଆ କେମିତି ଆଇଲି କହ କହ ମୁଁ ବାଇଆ କେମିତି ଆଇଲି କହ ପ୍ରକୃତରେ ଇଏ କଣ ଭଲ ନା ଭାଇଆ ତାକୁ ଟିକେ କହିଲୁ କହିଲି ଇଏ ଭଲ ନା ଭାଇଆ କାମ ଦାମ କରୁଛେ ବିପି ତତେ କଣ କହୁଛି ରେ ଏବେ ତାହେଲେ ପଣସଦାରେ ତତେ କହିଲେ ଭଲ ହେଇଛି ବୋଲି ତ ଭିଡିଓ ନା କଣ ନା କଣ କହିଲେ ଟିକେ କହିଲୁ ପଣସଦାରେ କିଏ କହିଲା କହିଲା ବିପିର ଭିଡିଓ ବଢିଆ ହେଇଛି ମତେ କାଲି ରାତିରେ ଭିଡିଓ କଲ୍ କରିବ ମୁଁ କହିଲି ଠିକ ଅଛି କହିଲା ଆରେ ମନିଜାର ଦି ତିନିଟା ପକେଇଲୁ ମୁଁ କହିଲି ନାଇଁ ବରା ମନିଜାର ଲାଗୁଛି ତୁ ତ ଅଧିକା ଧରେ କାହାର କାହାର ଯେ ଆରେ ତତେ କୋଉଦିନ ସଉଦା କିଣା ଆଇଲାଣି ମୁଁ ସେଟା ଆଶ୍ଚର୍ଯ୍ୟ ଆ ତୁ ପରା କହୁଥିଲୁ ଲାଞ୍ଚ ଖାଉନୁ ବୋଲି ପୁଣି ଏଇନା ଏତେ ବାଟ ଯିବୁ ଗୋଟେ 20-30 ଟଙ୍କା ଥଣ୍ଡା ଟିଭି ଆଉ ତୁ କେମିତି ଖାଇବୁ ମୁଁ ତ କାହାଠୁ ଲାଞ୍ଚ ଖାଉନି ମତେ କିଏ ଲାଞ୍ଚ ଦଉଛି କହୁନୁ ଯଦି କିଏ ଦଉଥିବ ମତେ କହ ନାଇଁ ଗୋଡ ହାତ ବଥଉଛି ଯେ ତେଲ ପଡିବ ବାଇକ ଟା ତେଲ ପଡନ୍ତାନି ଆଉ କେମିତି ଚାଲିବ ନା ମନ ଇଚ୍ଛା ଯିବନି ଏବେ ତ କାହା ସଉଦା ପାଇଁ ଯିବୁ ମୋର ଟିକେ କହିଲୁ ସେ ଭଦ୍ର ବ୍ୟକ୍ତି ଜଣଙ୍କ ନାଁ କଣ ଆଉ କାହା ସଉଦା ବି ନା ତୁ ଯିବୁ ତୁ କାହା ସଉଦା ବି ନା ଯିବୁ ଟିକେ କହିଲୁ ମୁଁ ଆସିଲା ପରେ ମତେ କୋଉଦିନ ଲାଗୁଛି ସଉଦା ଯିବି କାଇଁ ସିଏ ଯାଇପାରୁନି କି ଏ ପୁରା କଣ ପଡିଯିବ ତୁ ଯିବୁନି ହୋଲ୍ଡିଂ କରିବାକୁ ଖାଇବାକୁ ନବ ଯେ କଣ ହୋଲ୍ଡିଂ କରିବ କଦିଳ କଦିଳକୁ ହୋଲ୍ଡିଂ କରାହଉଛି କି ରେ କଣ ଲାଗୁଛି ଯେ ମେସିନରେ ତ କେତେ ପ୍ରକାର ଲୁହା ଲାଗୁଛି ହଁ ସେଇ ସଫ୍ଟ ସେଇ କଥାଟା କହୁନୁ ଯେ ସେଇ ସଫ୍ଟ ହୋଲ୍ଡିଂ କରିବ ମୁଁ ଯିବି ଆରେ ରେକର୍ଡିଂ କଲେ ତତେ ଲୋକ ଚିହ୍ନୁଛନ୍ତି ଧୀରେ ଧୀରେ ଜାଣିଛୁ ନା ନାଇଁ ନହେଲେ କିଏ ତତେ ଚିହ୍ନୁଥିଲା କହିଲୁ ମୋ ପାଇଁ ତତେ ସମସ୍ତେ ଚିହ୍ନୁଛନ୍ତି କଣ କିରେ କିଏ ମତେ କହୁଛନ୍ତି ଯିଏ କହୁଛି ଯିଏ କହିଲୁ ତା ସାମ୍ନା ଉପରେ କହିବାକୁ ଏଡୁଆ ଏ ବିପି ଯିବି ପୁରା ଜଲ୍ଦି ଯାଇକି ଆସିବି